ପୁରୁଣା ଚାହା ଛଣା ଯଦି ଅଛି, ତାହେଲେ ବହୁତ ଭଲ କାମ ହବ। ଧ୍ୟାନରେ ଦେଖି ନିଅନ୍ତୁ ସାଙ୍ଗମାନେ, ଆଜି ବହୁତ ଭଲ ଭଲ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣ ଦେଖି ସାରିଲା ପରେ ବହୁତ ଆପଣଙ୍କୁ ହେଲ୍ପ ମିଳିବ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ସବଳ ଥିବେ। ସାଙ୍ଗମାନେ, ଘର ଆଉ କିଚେନ ଆଉ ଯେକୌଣସି ଯାହା ହଉ, ଆମ ଘର ଭିତରେ ଛୋଟ ଛୋଟ କାମ ଆମକୁ କେତେ ଇରିଟେଟ୍ କରେ ଆଉ ଆମର ବହୁ ଜିନିଷକୁ ଆମେ ଡେଲି ୟୁଜ୍ରେ ଆମେ ତାକୁ ଏମିତି ଫୋପାଡ଼ି ଦେଉ ଆଉ ନଜର ଦେଇନଥାଉ। ଚାଲନ୍ତୁ ଦେଖିନେବା ଆଜିର ବହୁତ ୟୁଜଫୁଲ୍ ଜିନିଷ, ଯୋଉଟାକି ଆମର ପଇସା ତ ଏକରେ ବଞ୍ଚିବ, ଦୁଇରେ ଜିନିଷକୁ ଫୋପାଡ଼ିବା ପୂର୍ବରୁ ଚିନ୍ତା କରନ୍ତୁ କେମିତି ଆଉ ଥରେ ୟୁଜ୍ କରିନେବେ, ରିୟୁଜ୍ କରିନେବେ, ତାକି ଆମ ପଇସାର ଭ୍ୟାଲୁ ଉଠିବ। ସବୁ ଜିନିଷ ଆମେ ପଇସାରେ କିଣୁଛେ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଜାଣିପାରିବେ। ଛୋଟ ଛୋଟ ଜିନିଷ ଯଦି ଆମେ ସେୟାର କରିବା, ଆମ କାମ ସହଜ ହେବ ଆଉ ଆମର ପଇସା ମଧ୍ୟ ବଞ୍ଚିବ, ନୂଆ ନୂଆ ଆଇଡିଆ ମଧ୍ୟ ଆମକୁ ମିଳିଯିବ। ଆପଣ ମୋ ଭିଡ଼ିଓ କୋଉଠୁ ଦେଖୁଛନ୍ତି, ପ୍ଲିଜ୍ ନା, ସହର, ଗଳି, ଲେନ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ଦେଖୁଛନ୍ତି। ସବୁ ଭିଉଅର୍ସ ମାନଙ୍କୁ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ ସାଙ୍ଗମାନେ, ବଢିବା ଆଜିର ଆମର ୟୁଜଫୁଲ୍ ଟିପ୍ସ। ଆଉ ସବୁ ଗୃହିଣୀମାନେ ନିହାତି ଭାବରେ ଦେଖିବା ଦରକାର ଆଉ ଘରର ସମସ୍ତେ ଦେଖିଲେ ଆପଣଙ୍କର ବହୁତ କାମ ସହଜ ଆଉ ହାଲକା ହେଇଯିବ। ତ ଭିଡ଼ିଓରେ ଚାଲନ୍ତୁ ଆଗକୁ ବଢିବା। ପ୍ରଥମ ଟିପ୍ସଟି ସାଙ୍ଗମାନେ ଦେଖି ନିଅନ୍ତୁ। ଆମ ଘରେ ଆମେ ଚାହା ପିଇଥାଉ, ତେଣୁକରି ଆମ ଘରେ ଚାହା ଛଣା ନିହାତି ଭାବରେ ଥାଏ। ବିଭିନ୍ନ ପ୍ରକାର ଚାହା ଛଣା ସମସ୍ତେ ବ୍ୟବହାର କରନ୍ତି, ପ୍ଲାଷ୍ଟିକ ନେଇକି, ଷ୍ଟିଲ୍ ନେଇକିରି, ରସ ନେଇକିରି ଆଉ ପିତ୍ତଳ ମଧ୍ୟ। ଚାହା ଛଣା ଗୋଟେ ଏମିତି ଜିନିଷ, ନିତିଦିନିଆ କାମରେ ହାତ ପାହାନ୍ତରେ ସବୁବେଳେ ଦରକାର ହୁଏ। ଦୁଇଟାରୁ ତିନିଟା ଚାହା ଛଣା ସମସ୍ତଙ୍କ ଘରେ ଥାଏ। କିନ୍ତୁ ସାଙ୍ଗମାନେ, କେବେ ଆମେ ଭାବିଛନ୍ତି ଆପଣମାନେ, ଚାହା ଛଣା ଆପଣଙ୍କୁ କେତେ ହଇରାଣ କରେ ଆଉ ଚାହା ଛଣା ଆପଣଙ୍କର କେତେ ଜିନିଷ ସହଜ କରେ? କେମିତି କରେ? ତ ଏଇଠି ଯଦି ଆପଣଙ୍କ ପାଖରେ ପ୍ଲାଷ୍ଟିକ ଚାହା ଛଣା ଅଛି, ତାହେଲେ ମୁଁ ଏଇ ଟିପ୍ସଟି ପ୍ଲାଷ୍ଟିକ ଚାହା ଛଣା ପାଇଁ କହୁନି। ଯେଉଁ ଆମର ପିତ୍ତଳ ହଉ, ଷ୍ଟିଲ୍ ହଉ, ରସ ହଉ, ସେଇ ଯେଉଁ ଚାହା ଛଣା ଯେଉଁମାନେ ୟୁଜ୍ କରୁଛନ୍ତି, ମୁଁ ସେଇଟା ସେମାନଙ୍କ ପାଇଁ କହୁଛି। ଆଉ ଏଇଟା ଆଜିକା ଡେଟ୍ରେ ସମସ୍ତଙ୍କ ଘରେ ଅଛି। ତ ଚାହା ଛଣା ଯେତେବେଳେ, ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ରେ ଚାହା ଛଣା ଟିକେ ପୋଡ଼ୁଛି। ଆପଣ ମନେ ମନେ ଭାବୁଥିବେ, ମୁଁ ଚାହା ଛଣାକୁ ପୋଡ଼ୁଛି କ'ଣ ପାଇଁ? ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆମେ ଚାହା ସବୁବେଳେ ଚାହା ଦି ବେଳା ତିନି ବେଳା ଛାଣୁ, ଚାହାର ଯେଉଁ ଡଷ୍ଟ ପାର୍ଟିକଲ ରୁହେ, ସିଏ କ'ଣ କରେ, ପୁରା ଜାଲିର ଦାଢ଼ ଦାଢ଼ ହେଇକିରି ଫୁଲି ଯାଇଥିବ, ଇଭିନ୍ ପୁରା ଜାଲି ଭର୍ତ୍ତି ହେଇକିରି ଥାଏ ଆଉ ଚାହା ଛଣାକୁ ପୁରା ବ୍ଲକେଜ୍ କରିଦିଏ। ତ ସେମିତିରେ ଆମର କ'ଣ ହୁଏ, ଚାହା ଛାଣି ହୁଏନି। ଆମେ ଚାହା ଧରିକିରି ଘଣ୍ଟେ ଘଣ୍ଟେ ଠିଆ ହେଇଥିବୁ, ଚାମୁଚରେ ଗୋଳଉଥିବୁ ତାକି ଚାହାଟା ତଳକୁ ଖସିଯାଏ। ଦେଖନ୍ତୁ, ଚାହା ଛଣା ସବୁବେଳେ ଏଇଗୁଡ଼ା ଲାଖିକି ରୁହେ। ମୁଁ ଏଇଠି ଗ୍ୟାସ୍ରେ ପୋଡ଼ିଲି ମାନେ ଦେଖନ୍ତୁ, ସେ ଯାହା ଯେଉଁ ଚାହା ଗୁଡ଼ାକ ଲାଖିକି ଅଛି, ସେ ସବୁ ପୋଡ଼ିଗଲା। ଆଉ ଗ୍ୟାସ୍ରେ ଆପଣ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼ିବେ ଆଉ ପୋଡ଼ିଲା ବେଳେ ଡରିବେନି, ଏଇଟା ନିଆଁ ବି ଉଠିବ। ତ ଦେଖନ୍ତୁ, ଷ୍ଟିଲ୍ ଚାହା ଛଣାରେ କିଛି ଅସୁବିଧା ହେବନି। ତ ଆପଣ ପୋଡ଼ି ସାରିଲା ପରେ ଯେତେବେଳେ ଟିକେ ଥଣ୍ଡା ହେଇଯିବ, ତାକୁ ଏମିତି ତଳେ ପିଟି ଦେଲେ ତାର ଦେଖନ୍ତୁ, ଯେଉଁ ଚାହା ଯେଉଁ ଗୁଣ୍ଡ ଗୁଡ଼ା ଲାଖିକି ରହେ, ଅଙ୍ଗାର ହେଇଯାଏ, ସେ ସବୁ ତଳକୁ ଖସି ଆସିବ। ଇଏ ତ ଗୋଟେ ଆଇଡ଼ିଆ। ଟିକେ ଅଧିକ ସମୟ ପିଟିବାକୁ ପଡ଼ିବ। ଯଦି ଆପଣ ଆହୁରି ଜଲ୍ଦି ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଯୋଡ଼େ ଯାକ ପିଟୁଛି କେମିତି ତାର ଗୁଣ୍ଡ ଗୁଣ୍ଡ ହେଇକି ବାହାରୁଛି। ଯଦି ଆହୁରି ଜଲ୍ଦି ଚାହୁଁଛନ୍ତି, ସିମ୍ପଲ୍ ଆଇଡ଼ିଆ, ବ୍ରସ୍ ନେବେ। ବ୍ରସ୍ରେ କ'ଣ କରିବେ, ସେଇଟା ପୋଡ଼ି ଦେଇଥିବେ, ସେଗୁଡ଼ାକ ପାଉଁଶ ହେଇଯାଇଥିବ, ଚାହା ରେ ଯେଉଁ ଗୁଣ୍ଡ ଗୁଣ୍ଡ ଲାଗିକି ଥିବ। ତାପରେ ଆପଣ ଧୀରେ ଧୀରେ କରି ବ୍ରସ୍ ମାରିଲେ ବ୍ରସ୍ର ବ୍ରିସେଲ୍ ଗୁଡ଼ାକ ସେ କଣା ଭିତରେ ପଶି ପଶିକା ସବୁ ସେ ଯେଉଁ ଗୁଣ୍ଡ ପାର୍ଟିକଲ୍ସ ଗୁଡ଼ାକ ତଳକୁ ଛାଡ଼ିଦେବ। ତ ଦେଖନ୍ତୁ, ଗୋଟେ ମୁଁ ଇଏ କଲି ଆଉ ଏଇଥିରେ ବହୁତ ଲାଗିଛି। ପ୍ରତି 2 ମାସରେ ଥରେ ଚାହା ଛଣାକୁ ନିହାତି ଭାବରେ ଛାଣିବା ଦରକାର। ଯେଉଁମାନଙ୍କ ରେଗୁଲାର ବହୁତ ସବୁବେଳେ ଚାହା ହେଉଛି, ସେମାନଙ୍କୁ ତ ମାସକୁ ଥରେ ନିହାତି ଭାବେ ଛାଣିବା ଦରକାର, କାରଣ ଚାହା ଛଣା ହାଇଜିନ୍ ରହିବା ବହୁତ ଜରୁରୀ। ଏଇ ଜିନିଷ ଲାଖି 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 ଆମର ବ୍ଲକେଜ୍ କରାଏ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଚାହା ଛଣା ଟିକେ ସଫା କରିନେଲି, କିନ୍ତୁ ଦାଢ଼ରେ ମଧ୍ୟ ଆହୁରି ଲାଗିକି ଅଛି। ଆମେ ତାକୁ ଆହୁରି ଟିକେ ମଧ୍ୟ ମୁଁ ସଫା କରିବି, କାରଣ ମୁଁ ମୋ ଜିନିଷକୁ ଫୋପାଡ଼ିବାକୁ ଚାହେଁନି। ତେଣୁକରି ବହୁତ ପୁରୁଣା ବର୍ଷର ମୋର ଏଗୁଡ଼ା ସବୁ ଚାହା ଛଣା ଗୁଡ଼ାକ, ତେଣୁକରି ମୁଁ ତାକୁ ମେଣ୍ଟେନ୍ କରିକି ରଖେ, ମୋର କିଛି ଅସୁବିଧା ହୁଏନି। ବାରମ୍ବାର କିଣିବାଟା ମୋତେ ପସନ୍ଦ ଲାଗେନି। ତ ଦେଖନ୍ତୁ, ଗରମ ପାଣି, ପୁରା କଡ଼ା ଗରମ ପାଣି ନେବେ। ଏଇ ଯେଉଁ ଆପଣ ମୁଁ ଏଇଠି ବ୍ରସ୍ରେ କରିନେଲି, ସେମିତି ବ୍ରସ୍ରେ କରିକି ବୁଡ଼େଇ ଦେବେ। ଯଦି ବ୍ରସ୍ରେ ନ କରିବେ, ଆପଣ ଡାଇରେକ୍ଟ ପୋଡ଼ିବେ, ଗରମ ପାଣିରେ ବୁଡ଼େଇ ଦେବେ। ଘରେ ଯଦି ଇନୋ ଅଛି, ଇନୋ ପକେଇବେ। ଆଉ ଦେଖନ୍ତୁ, ମୋର ଟିକେ ନାକୁ ଇନୋ ୟା ଭିତରେ ଥିଲା, ପକେଇଦେଲି। ତାପରେ ଇନୋ ଜାଗାରେ ଯଦି ନାହିଁ, ସୋଢ଼ା ଟିକେ ପକେଇବେ। ଯେଉଁ ଖାଇବା ସୋଢ଼ା, ସୋଢ଼ା ଟିକେ ଆପଣ ପକେଇ ନେବେ। ସୋଢ଼ାର ବି ସେମ୍ କାମ, ଇନୋର ଯେଉଁ କାମ। ଆଉ ତାପରେ ଲେମ୍ବୁ ଚିପୁଡ଼ି ନେବେ ଗୋଟେ। ଏଗୁଡ଼ା କ'ଣ ହୁଏ ନା, ପାଣିରେ ଏସବୁ ମିଶିଲା ପରେ ଭଲ ଆକ୍ଟିଭେଟ୍ ହେଇଯାଏ ଇନୋଟା, ଲେମ୍ବୁ ଗୁଡ଼ାକ ଗରମ ପାଣିରେ। ତାପରେ ଯେଉଁ ମଳିଟାକୁ ସେ କ'ଣ କରିବ ନା, ମଳିଟାକୁ ଫୁଲେଇ ଦିଏ। ସେଥିପାଇଁ କ'ଣ କରେ ନା, ଗରମ ପାଣିରେ ଆପଣଙ୍କୁ ବୁଡ଼ିବାକୁ ପଡ଼ିବ, ପୁରା କଡ଼ା ଗରମ। ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି ମୋ ପାଣିରୁ। ତ ତାକୁ ବତୁରେଇ ଦେବେ ଆପଣ। ବତୁରେଇକି କ'ଣ କରିବେ, ସେଥିରେ ଆଉ ଗୋଟେ କାମ ବି କରନ୍ତୁ। ସେଥିରେ ଆପଣଙ୍କର ଗ୍ୟାସ୍ର ଯେଉଁ ବର୍ଣ୍ଣର ଅଛି, ତାକୁ ମଧ୍ୟ ପକେଇ ନିଅନ୍ତୁ। ଏମିତି ବି ତା ଭିତରେ ବହୁତ ଜିନିଷ ପଡ଼ିଛି। ତାକୁ ବି ତା ଭିତରେ ଛାଡ଼ି ଦିଅନ୍ତୁ। ଛାଡ଼ିକି 5-10 ମିନିଟ୍ ଛାଡ଼ିଦେବେ। ତାପରେ ନେଇ ଆସିବେ। 5-10 ମିନିଟ୍ ହେଇଗଲା ପରେ ଆପଣ କୋଲଗେଟ୍ ଟୁଥପେଷ୍ଟ ଯଦି ଘରେ ଅଛି, ଆପଣ ଏଠି ୟୁଜ୍ କରିନେବେ। ତ ମୁଁ ଏଠି କାହିଁକି, ଦେଖନ୍ତୁ, ମୁଁ ଏଠି କାହିଁକି ଯେଉଁ ଭୀମ ସାବୁନ, ଭୀମ ଜେଲ୍, ସେଗୁଡ଼ାକ କାହିଁ ୟୁଜ୍ କଲିନି, ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଯଦି ସପୋଜ୍ ଆମେ ସାବୁନ ୟୁଜ୍ କରୁଛେ, ଏଥିରେ ସାବୁନ ଟିକେ ଲଗେଇ ଆପଣ ଘଷିଦେବେ, ଯେତେ ଧୋଇଲେ ବି ଟିକେ ସାବୁନ ରହିଯାଇଥିବ। ତ ଯେତେବେଳେ ଆପଣ ଏଇଟା ୟୁଜ୍ କରିବେ, ତ ସାବୁନ, ଗରମ ଚାହାରେ ପୁଣି ସାବୁନର ବାସ୍ନା ବି ଟିକେ ତଳକୁ ଆସିବ। ତେଣୁକରି ମୁଁ ଏଠି କୋଲଗେଟ୍ ୟୁଜ୍ କରୁଛି। କୋଲଗେଟ୍ ଏମିତି ବି ଆମେ ଦାନ୍ତ ଘଷୁଛେ, ତେଣୁକରି କିଛି ଅସୁବିଧା ନାହିଁ। କୋଲଗେଟ୍ରେ କ୍ଲିନଜିଂ ପ୍ରପର୍ଟି ବହୁତ ଅଛି। ବହୁତ କଡ଼ା ଦାଗକୁ ସେ ଛଡ଼େଇ ଦେବ। ତ ଏଠି କୋଲଗେଟ୍ କ'ଣ କରେ? ଗୋଟେ ସାଇନିଂ ଆଣିବ। ତାପରେ ପୁରା ବର୍ଷ ବର୍ଷର ମଳିକୁ କୋଲଗେଟ୍ କ'ଣ କରେ? ବଢ଼ିଆକି ସଫା କରିବ। ତ ସେଇ ହିସାବରେ ଅଲମୋଷ୍ଟ ମୋ ଚାହା ଛଣାକୁ ମୁଁ ଏତେ ସୁନ୍ଦର ଭାବରେ ସଫା କରିବି, ଆପଣ ଦେଖିବେ। ପ୍ରଥମର ଚାହା ଛଣାଟି କେମିତି ପୁରା କଳା କିଟକିଟ ହେଇକି ଦେଖାଯାଉଥିଲା। କାରଣ 2 ମାସରେ ଥରେ ମୁଁ ସଫା କରେ, ମୁଁ ରେଗୁଲାର ଚାହା କରେନି। ସେଥିପାଇଁକା ରେଗୁଲାର ଚାହା ନ କରିକି ଏତିକି ହେଇଛି। ଯଦି ରେଗୁଲାର ଆପଣ 2 ବେଳା 3 ବେଳା ଚାହା ଛାଣୁଛନ୍ତି, ତାହେଲେ ତ ଅବସ୍ଥା ବହୁତ ଖରାପ ହେଉଥିବ। ତ ଦେଖନ୍ତୁ, ଅଲମୋଷ୍ଟ ଏଇଟା ମୋର ସଫା ହେଇଗଲା। ପ୍ରଥମରେ କେମିତି ମଳିଛିଆ ମଳିଛିଆ ଦେଖାଯାଉଥିଲା, ମାନେ କଳା ହେଇକି ପୁରା ପୋଡ଼ି ପୋଡ଼ି ଭଳିଆ ରହୁଛି। ବହୁତ ପୁରୁଣା ହେଇଗଲାଣି। ତ ସେଇଟା ବି ସଫା ହେଇଗଲା। ଆଉ ଏଇଟା ବି ମଧ୍ୟ, ଏଇ ଚାହା ଛଣାଟି ବି ମଧ୍ୟ ମୁଁ ସଫା କରିନେବି। ତ ଦେଖନ୍ତୁ, ଅଲମୋଷ୍ଟ ମୋ ଚାହା ଛଣା କେମିତି ଦେଖାଯାଉଛି, ପ୍ରଥମରେ କେମିତି ଦେଖାଯାଉଥିଲା। ଆଉ ଷ୍ଟିଲ୍ ଚାହା ଛଣା ଗୁଡ଼ାକ ଆପଣଙ୍କର ବର୍ଷ ବର୍ଷ ଯିବ, କେବେ କିଛି ହେବନି, କେବେ ବି କିଛି ହେବନି। ତାପରେ ଏଇଠି ଆମେ କ'ଣ କରିବା? ସେଇ ପେଷ୍ଟ ନେବା, ବର୍ଣ୍ଣରକୁ ବି ସଫା କରିନେବା। ଗୋଟେ ତୀରରେ ଦୁଇଟା ଶିକାର ଆମର ହେଇଗଲା। ଗୋଟେ କାମରେ ଯୋଡ଼େ କାମ ହେଇଗଲା। ବର୍ଣ୍ଣର ସଫା କଲେ ଗ୍ୟାସ୍ ବି ବଢ଼ିଆ ଜଳିବ, ଆଉ ଗ୍ୟାସ୍ର ଫ୍ଲେମ୍ ହଳଦିଆ ଲାଲି ହେବନି, ହାଣ୍ଡି ତଳ, କଡ଼େଇ ତଳ କଳା ପଡ଼ିବନି। ଡିଫରେଣ୍ଟ କାମ ହେଇଗଲା ନା ସାଙ୍ଗମାନେ? ଦେଖନ୍ତୁ, ଆପଣ ମନେ ମନେ ଭାବୁଥିବେ, ଚାହା ଛଣା ଏମିତି ଗୋଟେ କେତେ ପଇସା ଯେ ଆମେ ଏତେ କଷ୍ଟ କରି ଇଏ କରିବା? ଦେଖନ୍ତୁ ସାଙ୍ଗମାନେ, ଯଦି ଟିକେ ଟିକେ ଜିନିଷ ଆପଣ କିଣିବାକୁ ଯିବେ, ମାସ ଶେଷ ବେଳକୁ ଦେଖିଲା ବେଳେ ଆପଣଙ୍କର ବହୁତ ଖର୍ଚ୍ଚ ବାହାରିଥିବ। ବଜେଟ୍ ଉପରେ ଖର୍ଚ୍ଚ ହୁଏ। 10, 20, 50, 100 ଯଦି ଆପଣ ରେଗୁଲାରଲି କିଣୁଥିବେ, ଆପଣଙ୍କର କେତେ ଖର୍ଚ୍ଚ ହୁଏ। 10 ଟଙ୍କା ଚାହା ଛଣା ବଡ଼ କଥା ନୁହଁ, କିନ୍ତୁ ଏଇଠି ଏଇ ଚାହା ଛଣା ଗୁଡ଼ାକ ଆଜିକା ଡେଟ୍ରେ 70-80 ଟଙ୍କା ଲେଖେ ପଡ଼ିଲାଣି। ତ ସେ ଦେଖନ୍ତୁ, ପାଣି ବି କେତେ ଅଳିଆ ହେଇଗଲା। ମୋର ତିନିଟା ଜିନିଷ ଏଠି ସଫା ହେଇଗଲା। 5-10 ମିନିଟ୍ ଘରେ ଆପଣ ଟିକେ ଟାଇମ୍ ଦେଲେ ହେଇଗଲା। ସେଇ ରୋଷେଇବାସ ବସେଇଲା ବେଳେ ହିଁ ଆପଣ ଏ କାମଟି କରିନେବେ। ଆପଣଙ୍କର ବହୁତ ୟୁଜଫୁଲ୍ କାମ। ଆଶା କରୁଛି ଟିପ୍ସଟି ସାହାଯ୍ୟ କରିବ। ଚାଲନ୍ତୁ ପଡ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସଟା ଆହୁରି ହେଲ୍ପଫୁଲ୍ ସାଙ୍ଗମାନେ। ବର୍ଷା ହଉ, ଖରା ହଉ, ଯାହା ବି ହଉ, ଘଣ୍ଟା ସମସ୍ତେ ସବୁବେଳେ ପସନ୍ଦ କରନ୍ତି। ଆଜିକା ଡେଟ୍ରେ ଛୋଟ ହିଁ ବଡ଼ ସମସ୍ତେ ୟୁଜ୍ କରୁଛନ୍ତି। କିନ୍ତୁ ଘଣ୍ଟା ଯେବେ ବି ଆପଣମାନେ ଦେଖୁଛନ୍ତି, ପିନ୍ଧୁଛନ୍ତି, ସପୋଜ୍ ବର୍ଷା ଯାଇଛନ୍ତି, ବର୍ଷା ହେଲା, ଘଣ୍ଟା ଓଦା ହେଇଗଲା। ଆପଣ କ'ଣ ଘଣ୍ଟା ପିନ୍ଧିକି କ'ଣ ଗୋଟେ କରୁଛନ୍ତି, ପାଣି ପଡ଼ିଗଲା। ଆଉ ଘଣ୍ଟା ପିନ୍ଧିକି ମନ ରୁହେନି, ଝାଳ ବି ତା ଭିତରେ ପଶିଯାଏ। ବହୁତ କିଛି ଜିନିଷ ହୁଏ। ବେଳେବେଳେ ଆମ ଘଣ୍ଟା ନା ବହୁତ ଖରାପ ହେଇଯାଏ। ଆଉ ସବୁ ଘରେ ପୁରୁଣା ବନ୍ଦ ଘଣ୍ଟା ଯେମିତି ହେଲେ ପଡ଼ିକି ଥିବ। ପୁରୁଣା ବନ୍ଦ ଘଣ୍ଟା ଲୋକଙ୍କର ଖରାପ ହେଇଗଲେ, ସେ ସେମିତି ଡ୍ରୟାରରେ ପଡ଼ିକି ଗଡ଼ୁଥିବ। ତାକୁ ଫୋପାଡ଼ିବେନି, କିଛି କରିବେନି। କିନ୍ତୁ ଦେଖନ୍ତୁ, ସପୋଜ ଆପଣଙ୍କ ଘଣ୍ଟା ସଡନଲି ବନ୍ଦ ହେଇଯାଇଛି, ଆପଣ ପାଣି ଫାଣି ପଶିଯାଇଛି, କ'ଣ ହେଇଛି, ଆପଣ କ'ଣ କରିବେ? ଘରେ ଯେଉଁ ଚାଉଳ, ଆମର ଚାଉଳ ଡ୍ରମ୍ ହଉ, ଚାଉଳ ଡବା ହଉ, ଯେଉଁଥିରେ ଆପଣ ଚାଉଳ ରଖୁଛନ୍ତି, ହାଣ୍ଡି ଫାଣ୍ଡି, ବଣା ଯେଉଁଥିରେ ରଖୁଛନ୍ତି, ଚାଉଳକୁ ପାଖକୁ ପଳେଇ ଆସିବେ। ଉଷୁନା, ଅରୁଆ, ଯେକୌଣସି ଚାଉଳ ହଉ, ଚାଉଳ ହେଉଛି ଗୋଟେ ବେଷ୍ଟ ଜିନିଷ, ଯେଉଁଟାକି ଆପଣଙ୍କ ଜିନିଷକୁ ବଞ୍ଚେଇ ନେବ। ତ ଚାଉଳକୁ ଆପଣ କ'ଣ କରିବେ? ବର୍ଷା ଦିନରେ ଚାଉଳକୁ ଟିକେ ଉଇ ଲାଗିବନି ଯେମିତିକି, ଚାଉଳରେ ପୋକ ଫୋକ ହେବନି, ହଳଦୀ ଟିକେ ପକେଇକି ଚାଉଳରେ ରଖୁଥିବେ। ଲୁଣ ହଳଦୀ ଗୋଟେ ପୁଡ଼ିଆରେ ବାନ୍ଧିକିରି କପଡ଼ାରେ ପକେଇକି ଚାଉଳରେ ପୋତି ଦେବେ, ଚାଉଳରେ ପୋକ ହେବେନି। ଆଉ ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କର ଘଣ୍ଟା ହଉ, ଫୋନ୍ ହଉ, ଯାହା ବି ହଉ, ଯଦି ସେଇଟା ପାଣି ପଶିକି ଓଦା ହେଇକିରି ବନ୍ଦ ହେଇଯାଇଛି, ସଡନଲି ସେଗୁଡ଼ା ବନ୍ଦ ହେଇଯାଏ, ଚାଉଳରେ ଡାଇରେକ୍ଟ ପୋତି ଦେବେ। ପୁରା ଗୋଟେ ରାତି ପୋତିବେ। ଚାଉଳ କ'ଣ କରେ ନା, ଏତେ ଶୁଖା ଯେ ସିଏ କ'ଣ କରିବ, ସବୁତକ ମଏଶ୍ଚରକୁ ଟାଣି ନେଇକିରି ଅଲମୋଷ୍ଟ ଶୁଖା କରେଇଦେବ। ଯେକୌଣସି ଆପଣ ଓଦା ହେଇଗଲା, ଆପଣ ପୋତି ଦେବେ। ତାପରେ ଆଉ ଗୋଟେ ବେଷ୍ଟ ଆଇଡ଼ିଆ ହେଉଛି, ଯଦି ଆପଣଙ୍କର ପଇସା ଓଦା ହେଇଯାଇଛି, ପଇସା ଗୋଟେ ଆଣିକି କପଡ଼ା ଫପଡ଼ାରେ ପୋଛିଦେବେ, ଚାଉଳରେ ପକେଇ ଦେଇଥିବେ। ଚାଉଳରେ ପକେଇଦେଲେ ସେଇଟା ବଢ଼ିଆକି ଶୁଖି ଯାଇଥିବ ସକାଳକୁ। ତାପରେ ଆପଣ ଗୋଟେ ରାତି ପୁରା ଏହାକୁ ବତୁରେଇ, ମାନେ ବୁଡ଼େଇକି ରଖିବେ। ତାପରେ ଆପଣ କ'ଣ କରିବେ? ଚାଉଳରେ ପୋତି ଦେବେ। ତାପରେ ଖରାରେ ସବୁ ଖୋଲା ଖୋଲି କରି ଦେଖେଇଦେବେ। ତ ଆପଣଙ୍କ ଜିନିଷଟି ଚାଲିବ। ପାଣି ଫାଣି, ଝାଳ ଫାଳ ପଶିଗଲେ, ମଏଶ୍ଚର ହେଇଗଲେ, ବର୍ଷା ଦିନରେ ନା କିଛି ନହେଲେ ବି ମଏଶ୍ଚର ପଶୁଥିବ। ଯେମିତିକି ହେଇଗଲା ଆମ ରିମୋଟ୍ ଭିତରେ ମଏଶ୍ଚର ପଶିଯାଏ। ରିମୋଟ୍କୁ ବି ତା ଭିତରେ ପୁରେଇ ଦେଲେ ସେ ଏକ୍ସଟ୍ରା ପାଣି ଗୁଡ଼ାକ ଟାଣି ନେବ। ଛୋଟ ଛୋଟ ଆଇଡ଼ିଆ, କିନ୍ତୁ ଘରେ ବହୁତ କାମରେ ଲାଗେ। ତାପରେ ଘଣ୍ଟା ଚାଲିବା ଷ୍ଟାର୍ଟ ହେବ। ଯଦି ଆପଣ ଖୋଲାଖୋଲି କରିବେ, ତାହେଲେ ଦୋକାନକୁ ନେବାକୁ ପଡ଼ିବ। ତାପରେ ଟଙ୍କେକୁ 2 ଟଙ୍କା ଖର୍ଚ୍ଚ ହେବ। ଏମିତି ହୁଏ। ଯଦି ଅତ୍ୟଧିକ ଖରାପ ହେଇଛି, ତ ଡେଫିନେଟଲି ଆପଣଙ୍କୁ ଦୋକାନକୁ ନେବାକୁ ପଡ଼ିବ। ଛୋଟ ଛୋଟ ଟିପ୍ସ ଭାବୁଛି ଆପଣମାନଙ୍କୁ ସାହାଯ୍ୟ କରିବ। ନିହାତି ଭାବରେ କିଛି ନା କିଛି ଟିପ୍ସଟା ଆପଣମାନଙ୍କୁ ହେଲ୍ପ କରିବ ଆପଣଙ୍କ ଘରେ। ତ ଚାଲନ୍ତୁ ପଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ଏଭଳି ଆମର ଛଣା ଜାଲି। ଏଗୁଡ଼ାକ କ'ଣ, ଆମେ ଯେଉଁ ଛଣାଛଣି କରୁ, ଛୋଟ ଜାଲି ଗୋଟେ ଥାଏ, ବଡ଼ ଜାଲି ଗୋଟେ କଥା। ଆମେ ଯେତେବେଳେ ପାମ୍ପଡ଼ ଫାମ୍ପଡ଼ ଛାଡ଼ୁ, ବବି ପାମ୍ପଡ଼, ଏଇସବୁ ଗୁଡ଼ାକ ଏଇସବୁ ୟୁଜ୍ କରୁ। ଯେତେବେଳେ ଏଇଟା ପୁରୁଣା ହେଇଯାଏ, ତା ଭିତରେ ଗୋଟେ ଗୋଟେ ରଡ଼ ଭାଙ୍ଗିଯାଏ, ଆପଣ କେବେ ବି ୟୁଜ୍ କରୁନଥିବେ, ଘରେ ସେମିତି ପଡ଼ିଥିବ। ସେଇଟା ଗୋଟେ ବଢ଼ିଆ ୟୁଜ୍ରେ ଆପଣ ଇଏ କରିପାରିବେ। ରୋଷେଇ ଘରେ ଗୋଟେ ଯେଉଁଠି ହଉ ଟାଙ୍ଗିବେ। କଣ୍ଟା ଫଣ୍ଟା ଅଛି, ହୁକ୍ ଅଛି, ହ୍ୟାଙ୍ଗର ଅଛି, କିଛି ଅଛି, ଟାଙ୍ଗି ନେବେ। ଟାଙ୍ଗିଲା ପରେ ଏଇ ଗୋଟେ ଜାଲି ଆମକୁ ବହୁତ ହେଲ୍ପ କରିବ ଆଜି। ତ ଦେଖନ୍ତୁ, ଆପଣ ଟାଙ୍ଗି ସାରିଲା ପରେ ଆପଣ ଆପଣଙ୍କ ହିସାବରେ, ଆପଣଙ୍କୁ ଯେମିତି ସୁବିଧା ହେଉଛି, ହାତ ପାହାନ୍ତାରେ ଜିନିଷ ରଖିବା ପାଇଁ ଏଥିରେ ଆପଣ କିଛି ଜିନିଷ ଅର୍ଗାନାଇଜ୍ କରିକି ରଖିପାରିବେ, ଯାହା ଚାହିଁବେ। ଯେଉଁ ଛୋଟ ଛୋଟ ୟା ଭିତରେ ବ୍ଲକ୍ ବ୍ଲକ୍ ହେଇକି ଅଛି, ଛୋଟ ଛୋଟ ଫାଙ୍କ ଅଛି, ତା ଭିତରେ ଆପଣ ସବୁଠୁ ବେଷ୍ଟ ହେଉଛି ଚାମଚ। ଆପଣ ତା ଭିତରେ ସେଟ୍ କରିନିଅନ୍ତୁ। ଫର୍କ ହଉ, ଚାମଚ ହଉ, ନାଇଫ୍ ହଉ, ଆପଣ ସେଟ୍ କରିନେଲେ, ଛୋଟ ଛୋଟ କରଚୁଲି ହଉ, ଯେଉଁଟାକି ଆମ ହାତ ପାହାନ୍ତାରେ ସବୁବେଳେ ରୋଷେଇ କଲାବେଳେ ଦରକାର ହୁଏ। ଆଉ ସବୁ ଘରେ ନା ଏତେ ଚାମଚ ଥାଏ, କିନ୍ତୁ ଖାଇଲା ବେଳେ ଗୋଟେ ଚାମଚ ମିଳୁନଥିବ, କାରଣ ସବୁ ଚାମଚ ଯାଇକି ସିଙ୍କ ଭିତରେ ପଡ଼ିଥିବ ସଫା ନ ହେଇକିରି। ତେଣୁକରି ପିଲା କୋଉଠି ହଜେଇ ଦେଇଥିବେ। ଏମିତି ଡିଫରେଣ୍ଟ ଡିଫରେଣ୍ଟ କାମ ହୁଏ। ଚାମଚ ବେଳେବେଳେ ହଜିଯାଏ ବାସନ ଷ୍ଟାଣ୍ଡ ଭିତରେ, ତାକୁ ବି ଖୋଜିବାକୁ ପଡ଼େ। ସବୁ ଜିନିଷ, ଛୋଟ ଛୋଟ ଜିନିଷ ବାସନ ଷ୍ଟାଣ୍ଡ ଭିତରୁ ଖୋଜିଲା ବେଳକୁ, ଯେଉଁମାନେ ବାସ୍କେଟରେ ରଖନ୍ତି, ସେଇଟା ମିଳେନି। ତ ୟା ଭିତରେ ମୁଁ ଛୁରୀ ମଧ୍ୟ ଅର୍ଗାନାଇଜ୍ କରିକି ରଖିନେଉଛି। ତେଣୁ ଆପଣଙ୍କ ଇଚ୍ଛା, ଆପଣ ଯାହା ରଖିପାରିବେ, କିନ୍ତୁ ଆପଣଙ୍କୁ ବହୁତ ଭଲ ଲାଗିବ। ହାତ ପାହାନ୍ତାରେ ଜିନିଷଟି ମିଳିଗଲା, ରୋଷେଇ ଘରେ ଫଟାଫଟ ଆପଣ କାମ କରିକି ଉଠିବେ, ସେଠୁ ବାହାରିବେ। ତ ଜିନିଷ ଦେଖନ୍ତୁ, ଆମର ଅର୍ଗାନାଇଜ୍ ଏଇଠି ଗୋଟେ ହେଇଗଲା। ପୁରୁଣା ଜିନିଷ ଏମିତି ବି ଫୋପାଡ଼ିଥାନ୍ତେ, କାମରେ ଲାଗିଲା। ଆଶା କରୁଛି ଟିପ୍ସଟି ପସନ୍ଦ ଆସିବ। ଚାଲନ୍ତୁ ପଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ଦେଖନ୍ତୁ ସାଙ୍ଗମାନେ, ଘରେ ଆମର ହଲ୍ରେ ହଉ, କିଚେନରେ ହଉ, ଯେଉଁଠି ହଉ, ଆମେ ଏଭଳି ମ୍ୟାଟ୍ ୟୁଜ୍ କରୁ। ଆଉ ମ୍ୟାଟ୍ ଆମର ଫୁଟ୍ ମ୍ୟାଟ୍, ଯେକୌଣସି ଜିନିଷ ହଉ, ସୁନ୍ଦର ଲାଗିବା ପାଇଁ ଆଉ ଶୀତ ଫିତର ରକ୍ଷା କରିବା ପାଇଁ। ଯେତେବେଳେ ମ୍ୟାଟ୍ ଆମେ ୟୁଜ୍ କରୁ, ମ୍ୟାଟ୍କୁ ଡେଫିନେଟଲି ଆପଣ ସଫା କରୁଥିବେ। ଏଇଟା ହେଉଛି କଟନ୍ ମ୍ୟାଟ୍ଟେ, ମୁଁ ୟାକୁ ସଫା କରେ। କିନ୍ତୁ ଯେବେ ବି ଆପଣ ମ୍ୟାଟ୍ ସଫା କରୁଛନ୍ତି, କେମିତି କରୁଥିବେ? ସର୍ଫରେ ବତୁରଉଥିବେ, ନହେଲେ ଲିକ୍ୱିଡ଼ରେ ବତୁରଉଥିବେ। ତାପରେ ଆପଣ କ'ଣ କରିବେ? ବ୍ରସ୍ ମାରୁଥିବେ। ମଳି ହେଇଯାଇଥାଏ, ପିଲା ହଇରାଣ କରନ୍ତି, ପିଲାମାନେ ଖାଇବା ଜିନିଷ ପକାଇ ଦିଅନ୍ତି। ଯେତେବେଳେ ଆମେ ବ୍ରସ୍ ମାରୁ, ବ୍ରସ୍ର ଯେଉଁ ବ୍ରିସେଲ୍ ଗୁଡ଼ାକ ଆମ ମ୍ୟାଟ୍ରେ ଆମେ ଯଦି ଘୋରିବା, ଏକରେ ତ ଖସିବନି, ଦୁଇରେ କ'ଣ ହୁଏ, ଆମ ମ୍ୟାଟ୍ର ସୂତା ଗୁଡ଼ାକୁ ଭିଡ଼ି ଆଣିବ। ତ ମ୍ୟାଟ୍ର କଲର୍ ଫେଡ଼୍ ହେଇଯାଏ, ସୂତା ଭିଡ଼ି ଆଣେ, ଆଉ ହେଇପାରିବନି, ବ୍ରସ୍ ପୁରା ଲାଖିକି ରହିବ। ଆପଣ ଗୋଟେ ମୋଟା ସକ୍ସଟେ ସେଇ ବ୍ରସ୍କୁ ପିନ୍ଧେଇ ଦେଇକି ଘଷିବେ, ଦେଖିବେ ସକ୍ସଟାର ଯେଉଁ ମ୍ୟାଟେରିଆଲ୍ ହେଉଛି ମୋଟା ଆଉ ବଢ଼ିଆ ସଫା ହୁଏ, ବଢ଼ିଆ କି ଖସିବ, ମ୍ୟାଟ୍ ଫ୍ୟାଟ୍ ସଫା ହେଇଯିବ, ଜିନିଷ ଆମର ନଷ୍ଟ ହେବନି। ମେନ୍ ପର୍ପଜ୍ ହେଉଛି ଆମ ଜିନିଷ ନଷ୍ଟ ନ ହଉ, ଆମେ ରିୟୁଜ୍ କରିପାରିବା, ଆମ ଜିନିଷକୁ ବଞ୍ଚେଇ ପାରିବା। ଥରେ କିଣିଲେ ଯେମିତି ଲାଇଫ୍ ଟାଇମ୍ ଗଲା ଭଳିଆ ଆମେ ସବୁବେଳେ ଚେଷ୍ଟା କରୁ। ବାରମ୍ବାର ପଇସା ଖର୍ଚ୍ଚ କରିବାକୁ କାହାକୁ ଭଲ ଲାଗେନି। ଗୋଟେ ପୁରୁଣା ସକ୍ସ, ଆପଣ ଘରେ ସବୁ ଘରେ ସକ୍ସ ବି ରୁହେ। ପୁରୁଣା ସକ୍ସ ଯେତେବେଳେ ହେଇଯାଏ, ପିନ୍ଧନ୍ତିନି, ବଢ଼ିଆ କି ସଫା କରିନେବେ। ଭଲ ଡେଟଲ୍ ଫେଟଲ୍ ପକେଇକି, ଆପଣ ବଢ଼ିଆ କି ସର୍ଫର ପକେଇ ସଫା କରିନେବେ। ସକ୍ସ ରଖିଥିବେ ରିୟୁଜ୍ କରିବା ପାଇଁ। ସଫାସଫିରେ ଆଉଥରେ ସର୍ଫ ଆମକୁ, ଏଇ ଯେଉଁ ସକ୍ସ ଆମକୁ ହେଲ୍ପ କରେ। ତ ସକ୍ସ ଭିତରେ ଆମେ ଏକୁ ପୁରେଇ ଦେଲେ। ତାପରେ ସେକେଣ୍ଡ ଆଉ ଗୋଟେ ୟୁଜ୍ ବି ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଇ ଯେଉଁ ଆମେ ସକ୍ସ ଭିତରେ ବ୍ରସ୍ ଟିକେ ପୁରେଇଲେ, ଏଇଟା ଆମେ ତ ମ୍ୟାଟ୍ ସଫା କରିପାରିବା। ବହୁତ ଲୋକ ବଡ଼ ବଡ଼ ଗଦି ସଫା କରନ୍ତି, ମେଟ୍ରେସ୍ ଗୁଡ଼ାକ, ଯେଉଁଟାକି ୱାସେବଲ୍ ମେଟ୍ରେସ୍, ତାକୁ ବି ସଫା କରନ୍ତି ବ୍ରସ୍ରେ ଘଷିକି। ଏମିତି ସକ୍ସ ଭିତରେ ପୁରେଇକି ସଫା କରିବେ, ଦେଖିବେ ଆପଣଙ୍କ ମେଟ୍ରେସ୍ କପଡ଼ା ଖରାପ ହେବନି, ମେଟ୍ରେସ୍ କଣା ହେବନି, ଚିରିବନି, ବଢ଼ିଆ ସଫା ହେଇଯିବ। ଆଉ ଗୋଟେ କାମ ହେଉଛି ଶାଢ଼ୀ। ଦେଖନ୍ତୁ, ଶାଢ଼ୀ ହଉ, ଡ୍ରେସ୍ ହଉ, ଯାହା ବି ଆପଣ ଯେତେବେଳେ ପିଲାଙ୍କର ଗଞ୍ଜି ହଉ, ଯାହା ବି ଆପଣ ବତୁରେଇଛନ୍ତି, ଆପଣଙ୍କୁ ଦରକାର ହୁଏ, ବ୍ରସ୍ର ୟୁଜ୍ ଦରକାର ହୁଏ। ସେ ଜାଗାରେ ବ୍ରସ୍ଟି ଘଷିଲେ, ଡାଇରେକ୍ଟ ବ୍ରସ୍ ଘଷିଲେ ଆମ ମ୍ୟାଟେରିଆଲ୍ ସବୁବେଳେ ଖରାପ ହୁଏ। ଶାଢ଼ୀ ମକଚିକି ଯଦି ଆମେ ସଫା କରୁନା, ଶାଢ଼ୀର ସୂତା ଗୁଡ଼ା ଭିଡ଼ି ହେଇଯାଏ, କଣା ହେଇଯାଏ, ବହୁତ କାମ ହୁଏ। ସୂତା ଶାଢ଼ୀ ହଉ, ତାପରେ ଏଇଭଳି ଯେଉଁ ଶାଢ଼ୀଟା ଦେଖନ୍ତୁ, ଏବେ ଘଷିଲେ ଶାଢ଼ୀର ସୂତା ଟିକେ ଟିକେ ମେଲା ମେଲା ହେଇଯିବ। ତ ତାର ଯେଉଁ ସୂତା କାମ ଗୁଡ଼ା ଖସିଯିବ, ଚୁମକି ଫୁମକି ଥିବ, ଖସିଯିବ। ତ ଆପଣ ଯେବେ ବି ଶାଢ଼ୀକୁ ସଫା କରିବେ, ଆପଣ କ'ଣ କରିବେ? ବ୍ରସ୍କୁ ଗୋଟେ ସକ୍ସ ଭିତରେ ପୁରେଇବେ। ତାପରେ ଆପଣ ଲିକ୍ୱିଡ଼ରେ ବତୁରେଇଛନ୍ତି କି ଯେଉଁଥିରେ ବତୁରେଇଛନ୍ତି, କାଢ଼ିବେ, ଏମିତି ଆପଣ ଘଷିବେ, ଦେଖିବେ ଆପଣଙ୍କ ଶାଢ଼ୀ ଟିକେ ବି ହାର୍ମ ହେବନି। ବ୍ରସ୍ର ବ୍ରିସେଲ୍ ଗୁଡ଼ାକ ଶାଢ଼ୀକି ନଷ୍ଟ କରେ। ଶାଢ଼ୀର ଯେଉଁ ସୂତା କାମ, ଏଇଟା ପୁରା ସୂତା କାମ ସବୁ ଭିଡ଼ି ନେବ, ଭିଡ଼ିକିରି ଛିଣ୍ଡି ଛିଣ୍ଡିଲା ଭଳିଆ ହେଇଯିବ। ଆମ ଶାଢ଼ୀଟି ନଷ୍ଟ ହେଲା ଆଉ ବ୍ରସ୍ଟା ବି ଆମର ଠିକ୍ସେ ଆମେ ୟୁଜ୍ କରିପାରିଲେନି। ତ ଏଇଠି ମୋଟାମୋଟି ଭାବରେ ସବୁ ଜିନିଷକୁ ଆମେ ରିୟୁଜ୍ କେମିତି କରିବା, ଆମ ଜିନିଷକୁ କେମିତି ବଞ୍ଚେଇ ପାରିବା। ଆପଣ ସାଲୱାର ସୁଟ୍ ସଫା କରନ୍ତୁ, ଗଞ୍ଜି ହଉ ଆଉ ଦୁପଟ୍ଟା ହଉ, ପିଲାଙ୍କର ଡ୍ରେସ୍ ହଉ, ଦେଖନ୍ତୁ, ଏମିତି ସଫା କରିକି ଗୋଟେ ୱେରେ ଦେଖନ୍ତୁ, ଆପଣଙ୍କର ବହୁତ ବଢ଼ିଆ ଜିନିଷପତ୍ର ସଫା ହେବ। ଏମିତି ନୁହେଁ ଯେ ସଫା ହେବନି, ବହୁତ ବଢ଼ିଆ ସଫା ହେବ। ଆଉ ଆପଣଙ୍କୁ ବହୁତ ଏ ଯେଉଁ ବ୍ରସ୍ଟା ଘଷିଲା ବେଳେ କାନ୍ଧ କ'ଣ ହେଇଯାଏ ଆମର। ଯଦି ଆପଣ ସକ୍ସ ଭିତରେ ପୁରେଇକି ଘଷିବେ, ଆମ ଏଇଟା ଖସିବ ତ ବଢ଼ିଆ କି, ଆଉ କାନ୍ଧଟା ଆମର ବିନ୍ଧା ହେବନି। ନହେଲେ ହାତରେ ଲୁଗା ସଫା କଲାବେଳେ ଆମର ଜଏଣ୍ଟ ପୋର୍ସନଟା, କାନ୍ଧର ଜଏଣ୍ଟ ପୋର୍ସନ ସବୁବେଳେ ବିନ୍ଧା ହୁଏ। ତ ମୋଟାମୋଟି ଭାବରେ ଆମର ସଫାଟାକୁ ବି ଆମେ କେମିତି ଇଜି କରିବା, ଆମର ହ୍ୟାଣ୍ଡ ୱାଶ୍ ଯେଉଁ ହାତରେ ଯେଉଁ ଜିନିଷ ସଫା କରୁଛନ୍ତି, ତାକୁ ବି ନଷ୍ଟ ହେବାରେ ବଞ୍ଚେଇବା ଆଉ ନିଜକୁ ମଧ୍ୟ ରିଲାକ୍ସ କରିକି କାମ କରିବା। ତ ଏଇଭଳି ଭାବରେ ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି। କିଛି ନା କିଛି ଟିପ୍ସ ଆପଣମାନଙ୍କୁ ସାହାଯ୍ୟ କରିବ। ଆଉ ଆପଣ ଥରେ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଯେକୌଣସି ଜିନିଷ ଆପଣ ଯଦି ଏପର୍ଯ୍ୟନ୍ତ ୟୁଜ୍ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ତାର ଲାଭ ଜାଣିପାରିବେନି, ଆପଣଙ୍କୁ ଭଲ ଲାଗିବନି। କେମିତି ଲାଗିଲା ଆଜିର ଭିଡ଼ିଓଟି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଚାଲନ୍ତୁ ସାଙ୍ଗମାନେ, ଦେଖା ହେବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଲାଗିବ। ସବୁବେଳେ ନୂଆ ନୂଆ ଭିଡ଼ିଓ ଅପେକ୍ଷାରେ ମୁଁ ରୁହେ। ୟୁଜଫୁଲ୍ ଭିଡ଼ିଓ ହେଲେ ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ଦେଖା ହେବା କାଲିର ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଦୟାକରି ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ।